ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ମିଠା ଦହିର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକୁ ବଙ୍ଗାଳୀମାନେ କୁହନ୍ତି କି ଭାପା ଦହି। ତ ସେଥିପାଇଁ ମୁଁ ନେଇଯାଇଛି ଏଠି ହାଫ୍ ଲିଟର କ୍ଷୀର। ଟେଷ୍ଟ ପାଇଁ ମୁଁ ଏଠି ଗୁଜୁରାତି ନେଇଯାଇଛି। ତାପରେ ଏଠି 1 କପ୍ ଚିନି ନେଇଯାଇଛି ଆଉ କିଛି ଦହି, ଯେଉଁଟାକି ମୁଁ ସ୍କୁଇଜ୍ କରିକି ତାକୁ ଏକଦମ ଥିକ୍ ଦହି ନେଇଛି। ଆପଣ ଚାହିଁଲେ ବସା ଦହି ନେଇପାରିବେ। ତ ପ୍ରଥମେ ଚିନିକୁ ଏଠି ମୁଁ ମେଲ୍ଟ କରିକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କାରମେଲାଇଜ୍ କରିନେଇଛି। ତାପରେ ଦେଖନ୍ତୁ, ଏଠି ବହୁତ ବଢ଼ିଆ କଲର୍ ଆସିଯାଇଛି ଚିନିରେ। ତାପରେ ମୁଁ ଏଠି କ୍ଷୀରକୁ ଫୁଟେଇକି ଟିକେ କମ୍ କରିନେଇଛି। ତାପରେ ଏଠି ଚିନିରେ କ୍ଷୀରକୁ ଧୀରେ ଧୀରେ ଆଡ଼୍ କଲି। ଡାଇରେକ୍ଟ ଆଡ଼୍ କରିବେନି, ନହେଲେ କ୍ଷୀରଟା ଛିଡ଼ିଯିବ। ତ ଏଠି ଧୀରେ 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 କ୍ଷୀରକୁ ଏମିତି ଆଡ଼୍ କରିକି ତାକୁ ଗୋଳେଇ ଚାଲିବି କଣ୍ଟିନ୍ୟୁଅସଲି, ଯେପର୍ଯ୍ୟନ୍ତ କ୍ଷୀର କମି ନଯାଇଛି। ତ ଦେଖନ୍ତୁ, ଏଠି ମୋର ବଢ଼ିଆ କଲର୍ ମଧ୍ୟ ଆସିଗଲାଣି ଆଉ ଚିନି ଯେଉଁ ଥିକ୍ ହେଇକି ବସିକି ଥିବ ନା, ସେଇଟା ବଢ଼ିଆ ସେ ମେଲ୍ଟ ହେଇଯିବ। ଆଉ ଏମିତି ଟେକି ଟେକି ତାକୁ ଫେଣ କଲା ଭଳିଆ ଟିକେ ଟିକେ ଏମିତି ଗୋଳେଇ ଚାଲିବେ। ତ ଏଠି ମୁଁ ଭଲ ଟିକେ ଥିକନେସ୍ ଆସିବା ପାଇଁ ଏଠି ମୁଁ ଅମୁଲର ୟୁଜ୍ କରୁଛି। ଗୋଟେ ପ୍ୟାକେଟ୍, ଛୋଟ ପ୍ୟାକେଟ୍ ଅମୁଲକୁ ଏଠି ଗରମ କ୍ଷୀରରେ ଗୋଳେଇକି ତାକୁ ମଧ୍ୟ ମିକ୍ସ କରିନେଇଛି। ଟିକେ ଥିକ୍ ହେବା ପର୍ଯ୍ୟନ୍ତ ମିକ୍ସ କରିବେ। ଏଇ ପ୍ରୋସେସ୍ଟା ଆପଣଙ୍କୁ 5ରୁ 7 ମିନିଟ୍ ଲାଗିଯିବ। ତାପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବେ। ନଖ ଉଷୁମ ଭଳିଆ ଥଣ୍ଡା କରିବେ, ଏକଦମ ଥଣ୍ଡା କରିବେନି। ତାପରେ ଯେଉଁ ବସା ଦହି ରଖିଥିଲି ନା, ତାକୁ ଏବେ ମୁଁ ବଢ଼ିଆକି ମିକ୍ସ କରିନେଇଛି। ପୁରା ଭଲକି ମିକ୍ସ କରିବେ। ତାପରେ ଦେଖନ୍ତୁ, ମୁଁ ଏଇଠି ଏବେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ତାପରେ ପାଣି ଦେଇଦେଇଛି ଯେତିକି ପର୍ଯ୍ୟନ୍ତ ମୋ ଟିଫିନ୍ଟା ବୁଡ଼ି ପାରିବ। ତ ମୁଁ ଗୋଟେ ଟିଫିନ୍ରେ ଏବେ ସବୁ ମିକ୍ସରକୁ ଏମିତି ଦେଇ ଦେଇକିନା ତାକୁ ବଢ଼ିଆକି କଭର୍ କରିଦେଇଛି। ତାପରେ ଯେଉଁ ଷ୍ଟାଣ୍ଡଟା ରଖିଥିଲି ନା କଡ଼େଇ ଉପରେ, ତାକୁ ଟିଫିନ୍ କି ସେ ଷ୍ଟାଣ୍ଡ ଉପରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ରୁ ହାଇ ଫ୍ଲେମ୍ ପର୍ଯ୍ୟନ୍ତ ରଖିଦେଇଛି। ତ ଦେଖନ୍ତୁ, ଏଇଭଳିଆ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବେ ଏକଦମ 15 ମିନିଟ୍। 15 ମିନିଟ୍ ପରେ ମୁଁ ଦେଖିଲି ମୋର ପାଣି ଏକଦମ ଶୁଖିଯାଇଛି, ତାମାନେ ଷ୍ଟିମ୍ ବି ହେଇଯାଇଥିବ। ତ ମୁଁ ଏଠି କାଢ଼ି ଦେଇଛି। କାଢ଼ିକି ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଗରମ ଅଛି। ତ ତାପରେ ତାକୁ ମୁଁ ଥଣ୍ଡା ହେବା ପାଇଁ ଅଧ ଘଣ୍ଟା ରଖିଦେଇଥିଲି। ତାପରେ ଟିକେ ଥଣ୍ଡା ହେଇଗଲା ପରେ ଫ୍ରିଜ୍ରେ 2 ଘଣ୍ଟା ପାଇଁ ରଖିଦେଇଥିଲି। ଦେଖନ୍ତୁ, ଟେକ୍ସଚର୍ଟା କେତେ ଥିକ୍ ଆଉ କେତେ କ୍ରିମି ହେଇଛି, ସେତିକି ମଧ୍ୟ ୟମି ଥିଲା। ନିହାତି ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ ଯେ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching, love you all.